ଫସଲ ବୀମା ଯୋଜନାରେ ଚାଷୀଙ୍କୁ ଲୁଟ୍। ଚାଷୀର ଜମି କିନ୍ତୁ ବୀମା ଟଙ୍କା ନେଉଛନ୍ତି ଦଲାଲ। ବୁର୍ଲାରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶତାଧିକ ଚାଷୀ। ସରକାର ରିଲାଏନ୍ସ ବୀମା କମ୍ପାନୀ ମାଧ୍ୟମରେ ଫସଲ ବୀମା କରିବାକୁ ସୂଚିତ କରିଥିଲେ। ଏହାର ଅବଧି 31 ଜୁଲାଇ ପର୍ଯ୍ୟନ୍ତ ରହିଥିଲା। ଏହି ସମୟରେ ମଣ୍ଡିଆପଡ଼ା ଗାଁର ସନାତନ କୃଷେଟ ନବୀନ ଚନ୍ଦ୍ର ନାୟକ ସମେତ ତୁରେଇ ପଞ୍ଚାୟତର 40ରୁ ଉର୍ଦ୍ଧ ଚାଷୀ ନିଜ ଜମି ପଟା ନେଇ ବୀମାଭୁକ୍ତ କରିବାକୁ ଜନସେବା କେନ୍ଦ୍ରକୁ ଯାଇଥିଲେ। ହେଲେ ଜଣାପଡ଼ିଲା ପୂର୍ବରୁ କେହି ସେମାନଙ୍କ ଖାତା ନମ୍ବର ଓ ପ୍ଲଟ ନମ୍ବର ବ୍ୟବହାର କରି ବୀମାଭୁକ୍ତ କରିନେଇଛନ୍ତି। ନବୀନ ଚନ୍ଦ୍ର ନାୟକଙ୍କ ମୋଟ 28 ଏକର ଜମିରୁ 26 ଏକର ଜମିର ଖରିଫ ଧାନ ଚାଷ ପାଇଁ ତାଙ୍କ ଅଜାଣତରେ ବୀମାଭୁକ୍ତ କରାଯାଇଥିବା ବେଳେ କାହ୍ନୁଚରଣ ବେହେରାଙ୍କ 7 ଏକର 35 ଡିସିମିଲ କେମିତି ବୀମାଭୁକ୍ତ ହେଲା ଜାଣିନାହାନ୍ତି ସେ। କେବଳ ସନାତନ, ନବୀନ କି କାହ୍ନୁ ନୁହନ୍ତି, ଜିଲ୍ଲାର ଶତାଧିକ ଚାଷୀ ଠକାମିର ଶିକାର ହୋଇଛନ୍ତି। ଏନେଇ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ସହାୟତା ମାଗିଛନ୍ତି ଚାଷୀ। ଇନ୍ସୁରାନ୍ସ କରିବା ଲାଗି ଯେତେବେଳେ ଗଲୁ 26 ଏକର ପୁରା ପାର ହେଇଯାଇଛି, ମାନେ ଇନ୍ସୁରାନ୍ସ ସରିଯାଇଛି, ଆଉ ନାଇଁ ନ 2 ଏକର କେବଳ ବାକି ଅଛି। ହେଲେ ଆମେ ଗରିବ ଲୋକ, ଆମର ତାର ମାନେ ସେଠି ଅନେକ ଲୋକର ଆମର ଭାଇମାନଙ୍କର ଭାଗ ଅଛେ। ତୁମର ବୀମା ହେଇଯାଇଛେ ନ, କିଏ ଗୋଟେ କରିଦେଇଛେ ବୋଇଲେ, ତାପରେ ସେଟା ମୋର ନୁହେଁ ଆଜ୍ଞା, ଏରିଆର ସମସ୍ତଙ୍କର ଏନ୍ତା ଘଟଣା ଘଟିଛେ। ଏଇଟା ସରକାରକେ ତ ଆମେ ଜଣଉଛୁ, ତାପରେ ସରକାର ଟିକେ ପଦକ୍ଷେପ ନେତେ ହେଲେ ଭଲ ହେତା। ଜମି ଜଣଙ୍କ ନାଁରେ, ଇନ୍ସୁରାନ୍ସ ଜଣଙ୍କ ନାଁରେ, ଜମି ଥିବା ଆପଣଙ୍କ ନାଁରେ, କିନ୍ତୁ ସେମାନେ କେଉଁ ଭଳିଆ ଭାବରେ ଏହି ସବୁ କାର୍ଯ୍ୟକଳାପ କରୁଛନ୍ତି ସେଟା ବର୍ତ୍ତମାନ ଆମକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦଲାଲ ଅଛନ୍ତି, ଦଲାଲ ବାହାରେ ସରକାରୀ କର୍ମଚାରୀଙ୍କ ମଧ୍ୟ ହସ୍ତକ୍ଷେପ ଥିବା ଆମର ମନେ ହେଉଛି। ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ର ବ୍ୟବସ୍ଥା ନାହିଁ, ଯାହାର ଫାଇଦା ନେଉଛନ୍ତି ଦଲାଲ। କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ ଜାଲିଆତି କରି ନିଜ ନାଁରେ ବୀମା କରାଇ ନେଉଥିବା ଦେଖିବାକୁ ମିଳିଛି। ଏହା କିଏ, କେବେ, କିପରି ଓ କେଉଁଠାରେ କରିଛି ତାହା ମଧ୍ୟ ଜଣାପଡ଼ୁନାହିଁ, ଫଳରେ ଗରିବ ଚାଷୀ ଶୋଷଣର ଶିକାର ହେଉଛି। ସେପଟେ ମନ୍ତ୍ରୀ କହିଛନ୍ତି ରାଜ୍ୟରେ ଖରିଫ 2020 ଋତୁରେ ମୋଟ 15,81,161 ଜଣ ଚାଷୀ ଓ ରବି ଋତୁରେ ମୋଟ 44,992 ଜଣ ଚାଷୀ ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ଇନ୍ସୁରାନ୍ସ ପ୍ରିମିୟମ ପୈଠ କରିଥିଲେ। ସେମାନଙ୍କ ମଧ୍ୟରୁ ଖରିଫ 2020ରେ ମଧ୍ୟବର୍ତ୍ତୀକାଳୀନ ଆପଦ ଯୋଗୁଁ କ୍ଷତିଗ୍ରସ୍ତ ହୋଇ କ୍ଷତିପୂରଣ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା 20,346 ଚାଷୀଙ୍କୁ 7,79,37,018 ବୀମା କ୍ଷତିପୂରଣ ଦିଆଯାଇଛି। ସବୁଠୁ ବଡ଼ ପ୍ରଶ୍ନ ହେଲା, ଯେଉଁ ଚାଷୀଙ୍କୁ ବୀମାଭୁକ୍ତ କରାଗଲା ସେମାନଙ୍କୁ କେଉଁ ଆଧାରରେ ଯାଞ୍ଚ କରିଥିଲେ ରାଜ୍ୟ ସରକାର? ଦଲାଲିମାନେ ଇଏ କରିଦେଇଛନ୍ତି, ଚାଷୀମାନଙ୍କର ଜମିକେ ନେଇ ହଡ଼ପ କରିକିରି ଆମର ଇନ୍ସୁରାନ୍ସ କରିଦେଇଛନ୍ତି। ସେଥିର୍ଲାଗି ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସରକାର ଆମର ହିସାବରେ ଦାୟୀଆନ୍, କାହିଁଥିର୍ ଲାଗି ଓଡ଼ିଶା ସରକାର ସୁପରିଚାଳନା କରିପାରବାର ନାହିଁ। କେବଳ ସମ୍ବଲପୁର ନୁହେଁ, ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିଲା ସମାନ ଅଭିଯୋଗ। ଦଲାଲ ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାରୁ ଶୋଷଣର ଶିକାର ହେଉଛନ୍ତି ଚାଷୀ। ବଡ଼ ପ୍ରଶ୍ନ ହେଉଛି, ବୀମା ଦୁର୍ନୀତିରେ କେଉଁ ସରକାରୀ ଅଧିକାରୀମାନେ ସମ୍ପୃକ୍ତ? ଦଲାଲକୁ ସୁଯୋଗ ଦେଉଥିବା ଅଧିକାରୀ କିଏ? କାହିଁକି ସେମାନଙ୍କ ବିରୋଧରେ ହେଉନି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ? କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।